ଜେଜେ ହଁ ମ୍ୟାଗି ଖାଇବେ? ଆମର କ'ଣ ଖାଇବାକୁ ନେଉଛି ଆମେ ମାଗିକି ଖାଇବୁ ନା ନା ଏଇଟା ହବନି। ମ୍ୟାଗି କି ନୁହେଁ ଜେଜେ, ମ୍ୟାଗି ମ୍ୟାଗି ମ୍ୟାଗି। ହଉ ମାମା ଓ କୋଉଠିଥିଲୁ ମାନି ରାଧା ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା। ରାତି 12টাରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଜେଜେ ହଁ ମ୍ୟାଗି କେମିତି ଲାଗିଲା? ବଢ଼ିଆ ଲାଗିଲା।